ମା ଯୋଗିନୀ ମାତା, ମା ଦୁର୍ଗାଙ୍କ ଅଂଶ। ଅନେକ ସ୍ଥାନରେ ଠାକୁରାଣୀ ରୂପରେ ଆବିର୍ଭାବ ହୋଇ ପୂଜା ପାଆନ୍ତି। ଯୋଗିନୀ ମାତା ଅତ୍ୟନ୍ତ ଶକ୍ତିଶାଳୀ, ଦୟାମୟୀ, ମମତାମୟୀ। ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଗ୍ରାମରେ ଠାକୁରାଣୀ ଦେଖିବାକୁ ମିଳିଥାଏ। ବିଭିନ୍ନ ନାମରେ ଠାକୁରାଣୀଙ୍କ ନାମକରଣ ହୋଇଥାଏ। ବୁଢ଼ୀ ଠାକୁରାଣୀ, ବ୍ୟାଘ୍ର ଦେବୀ ଏବଂ ଆଉ ଅନେକ ସ୍ଥାନରେ ନାମକରଣ ହୋଇନଥାଏ, କେବଳ ଠାକୁରାଣୀ ବୋଲି କୁହାଯାଇଥାଏ। ଲୋକମାନେ ମାନସିକ କରିଥାନ୍ତି, ମା ମୋର ଏହି ଅସୁବିଧା ଅଛି, ମୋର ମାନସିକ ପୂରଣ କରିଲେ ମୁଁ ଛେଳି ବଳି ପକେଇବି କିମ୍ବା ମାଟି ଘୋଡ଼ା ଦେବି କିମ୍ବା ଘଣ୍ଟି ଦେବି। ଲୋକଙ୍କ ବିଶ୍ୱାସ ରହିଥାଏ, ମା ମୋର ମାନସିକ ପୂରଣ କରିବେ। ମାନସିକ ପୂରଣ ହୋଇଗଲେ ଛେଳି ବଳି ପକାନ୍ତି କିମ୍ବା ମାଟି ଘୋଡ଼ା ମାଙ୍କ ପାଖରେ ବସାନ୍ତି। ଏହି ବଳି ପ୍ରଥା ଆଜିକାଲିର ନୁହେଁ, ରାଜା ରାଜୁଡ଼ା ଅମଳରୁ ରହି ଆସିଛି। ରାଜା ଯୁଦ୍ଧରେ ଶତ୍ରୁକୁ ପରାସ୍ତ କରିବା ପାଇଁ ଯୁଦ୍ଧକୁ ଯିବା ପୂର୍ବରୁ ଦେବୀଙ୍କ ପାଖରେ ବଳି ପକାଉଥିଲେ। ଏଠି ମାଙ୍କ ବିଷୟରେ ଶୁଣିବାକୁ ମିଳେ, ଠାକୁରାଣୀଙ୍କ ମହିମା ଅଛି, ମାନସିକ ପୂରଣ ହୁଏ। ରାତିରେ ମନକୁ ମନ ଘଣ୍ଟି ବାଜିବାର ଶବ୍ଦ ଶୁଭେ। ଏଠି ଦୁଇ ଭଉଣୀ ପୂଜା ପାଆନ୍ତି, ବୁଢ଼ୀ ଠାକୁରାଣୀ, ବ୍ୟାଘ୍ର ଦେବୀ।